जय श्रीराम। समस्त श्रद्धालु श्रोता बंधुन को आजिरो एही आध्यात्मिक आलोचना को बहुत बहुत स्वागत। आमे पुणी थरे एकाठी होइछे गोस्वामी तुलसीदासंकर से अमर कृति श्री रामचरित मानसर गोहरतारे बुड़ पकेइबा पाई। जय श्रीराम। हाँ, ए ग्रंथ तो केवल काव्य नुहे, एहा भितरे भक्ति, ज्ञान आउ जीवन दर्शनर एक असरंती झरणा बही चलीछि। एकदम सतकथा। ଆଉ ଆଜି ଆମେ ବାଳକାଣ୍ଡର ଦୋହା ସଂଖ୍ୟା 10 ତାର କ ଏବଂ ଖ ଭାଗ ଆଉ ତାପରେ ପରେ ଥିବା 5ଟି ବହୁତ ମହତ୍ୱପୂର୍ଣ୍ଣ ଚୌପାଇ ଉପରେ ଆଲୋଚନା କରିବା। ହଁ, ଆମେ ଚେଷ୍ଟା କରିବା ଏହି ପଦଗୁଡ଼ିକର ଖାଲି ଶବ୍ଦାର୍ଥ ନୁହେଁ, ବରଂ ତା ଭିତରେ ଥିବା ଗଭୀର ତାତ୍ପର୍ଯ୍ୟ, ଯୋ ଦାର୍ଶନିକ ସନ୍ଦେଶ ଅଛି, ସେ ସବୁକୁ ବୁଝିବା ପାଇଁ। ହଁ, ଆଉ ଆମର ବିଶ୍ୱାସ ଏଇ ଆଲୋଚନାର ସମ୍ପୂର୍ଣ୍ଣ ଆନନ୍ଦ ଓ ଜ୍ଞାନ ପାଇବାକୁ ହେଲେ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବାକୁ ପଡ଼ିବ। ନିଶ୍ଚୟ, କିଛି ନା କିଛି ମୂଲ୍ୟବାନ କଥା ତ ନିଶ୍ଚୟ ମିଳିବ। ଆଉ ଯଦି ଆମର ଏହି ଛୋଟ ପ୍ରୟାସଟି ଭଲ ଲାଗୁଥାଏ, ତେବେ ଏମିତି ଆହୁରି ଅନେକ ଆଲୋଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ତାହେଲେ କୌଣସି ନୂଆ ବିଶ୍ଳେଷଣ ଆସିଲେ ଜଣାପଡ଼ିଯିବ। ଏବେ ଆମ ଆଲୋଚନାର ମୂଳ ଆଧାର ହେଉଛି ସ୍ୱୟଂ ଗୋସ୍ୱାମୀ ତୁଳସୀଦାସଙ୍କ ରାମଚରିତମାନସ। ଚାଲନ୍ତୁ ଆରମ୍ଭ କରିବା ଦୋହା ସଂଖ୍ୟା 10 କରୁ। ପଦଟି ହେଉଛି ପ୍ରିୟ ଲାଗିହି ଅତି ସବହି ମମ ଭନିତି ରାମଜସ୍ ସଙ୍ଗ ଦାରୁ ବିଚାରୁ କି କରେଇ କୋଉ ବନ୍ଦ୍ୟ ମଲୟ ପ୍ରସଙ୍ଗ 10 କ। ତେବେ ଏଠି ତୁଳସୀଦାସ ନିଜ ରଚନା ମାନେ ଭନିତି କଥା କହୁଛନ୍ତି, କିନ୍ତୁ କହୁଛନ୍ତି ଯେ ଏଟା ସମସ୍ତଙ୍କୁ ଭାରି ପ୍ରିୟ ଲାଗିବ। କାରଣ ନା ଏଟା ରାମଙ୍କ ଯଶ ସହିତ ଯୋଡ଼ି ହୋଇଅଛି। ଆଉ ସେଥିପାଇଁ ସେ ମଳୟ ପର୍ବତ ଆଉ କାଠର ଉଦାହରଣ ଦେଉଛନ୍ତି। ଏ ଉପମାଟା କ'ଣ କେବଳ ତାଙ୍କ ବିନମ୍ରତା ଦେଖୁଛି, ନା ଏହାର ଆଉ କିଛି ଗଭୀର ଅର୍ଥ ଅଛି? ଦେଖନ୍ତୁ, ଏଇଟା ବହୁତ ସୁନ୍ଦର କଥା, ଆଉ ଏହାର ଅନେକ ସ୍ତର ଅଛି। ପ୍ରଥମେ ତ ହଁ, ନିଶ୍ଚିତ ଭାବରେ ଏହା କବିଙ୍କର ଗଭୀର ବିନମ୍ରତା। ସେ ନିଜ କବିତ୍ୱର ଶ୍ରେୟ ନିଜକୁ ଦେଉନାହାନ୍ତି, ବରଂ ତାକୁ ପ୍ରଭୁ ଶ୍ରୀରାମଙ୍କ ଯଶ ସାଙ୍ଗେ ଯୋଡ଼ି ଦେଉଛନ୍ତି। ସେ କହୁଛନ୍ତି, ମୋ କଥା, ମୋ ରଚନା, ମୋ ଭନିତି ସାଧାରଣ ହୋଇପାରେ, କିଛି ବିଶେଷ ନଥାଇପାରେ। ଆଚ୍ଛା। କିନ୍ତୁ ଯେହେତୁ ଏହା ଶ୍ରୀରାମଙ୍କର ସେହି ମହିମାମୟ ଯଶ ସହିତ ସଂଯୁକ୍ତ, ମାନେ ରାମଯଶ ସଙ୍ଗ, ସେଇଥିପାଇଁ ହିଁ ଏହା ସମସ୍ତଙ୍କୁ ଭାରି ପ୍ରିୟ ଲାଗିବ। ଓହୋ। ଆଉ ଯୋଉ ଦୃଷ୍ଟାନ୍ତ ଦେଲେ, ସେଇଟା ତ ଆହୁରି ମହତ୍ୱପୂର୍ଣ୍ଣ। ମଳୟ ପର୍ବତ, ସେଠି ଚନ୍ଦନ ଗଛ ବହୁତ। ହଁ, ଶୁଣିଛି। କୁହାଯାଏ, ସେ ପର୍ବତରୁ ଯୋଉ ପବନ ବହେ, ତା ସ୍ପର୍ଶରେ ଆସିଲେ ସାଧାରଣ ଗଛର କାଠ ବି, ମାନେ ଯାହାକୁ ଦାରୁ କହୁଛନ୍ତି, ସେ ବି ଚନ୍ଦନ ପରି ମହକିଯାଏ, ପୂଜା ପାଏ। ଆଚ୍ଛା। ହଁ, ସେତେବେଳେ କେହି କ'ଣ ସେ କାଠଟା କୋଉ ଗଛର, ସେ କଥା ବିଚାର କରନ୍ତିନି। ନା, ମଳୟ ସଂସର୍ଗରୁ ଯୋଉ ଗୁଣ ମିଳିଲା, ସେଇଥିପାଇଁ ତାକୁ ବନ୍ଦନା କରନ୍ତି। ବନ୍ଦ୍ୟ ମଳୟ ପ୍ରସଙ୍ଗ। ବୁଝିଲି। ଠିକ୍ ସେମିତି ତୁଳସୀଦାସ କହୁଛନ୍ତି, ମୋ କଥା ବି ସାଧାରଣ କାଠ ପରି ହେଉ ପଛେ, କିନ୍ତୁ ମଳୟ ପରି ଶ୍ରୀରାମଙ୍କ ଯଶ ସାଙ୍ଗରେ ଯୋଡ଼ି ହେଇଗଲା ପରେ ଏଇଟା ବି ମୂଲ୍ୟବାନ, ସୁଗନ୍ଧିତ ଆଉ ସମସ୍ତଙ୍କର ପ୍ରିୟ ହୋଇଯିବ। ବାଃ। ତେଣୁ ଏଇଟା ଖାଲି ବିନମ୍ରତା ନୁହେଁ, ଏଇଟା ହେଉଛି ଭଗବାନଙ୍କ ନାମ ଆଉ ଯଶର ଯୋଉ ଅପାରା ଶକ୍ତି ଅଛି, ତା ଉପରେ ଦୃଢ଼ ବିଶ୍ୱାସ। ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବି ଅଛି ଏଠିରେ। କ'ଣ ସେ ବାର୍ତ୍ତା? ଯେ ଆମର ମୂଲ୍ୟ ଆମେ କାହା ସହିତ ଯୋଡ଼ି ହେଉଛେ, ତା ଉପରେ ବି ନିର୍ଭର କରେ। ବାସ୍ତବିକ ବହୁତ ଗଭୀର କଥା। ତେବେ ଏହା ଖାଲି ବିନମ୍ରତା ନୁହେଁ, ଏକ ପ୍ରକାର ଆତ୍ମବିଶ୍ୱାସ ବି, ଯାହା ଭଗବାନଙ୍କ ନାମ ଉପରେ ଆଧାରିତ। ସାଧାରଣ ଜିନିଷ ବି ଶ୍ରେଷ୍ଠ ସାଙ୍ଗ ପାଇଲେ ଅସାଧାରଣ ହୋଇଯାଏ। ଏହି କଥାକୁ ହିଁ ତୁଳସୀଦାସ ଆଗକୁ ବଢ଼େଇଛନ୍ତି ନିଜ ଭାଷା ବିଷୟରେ କହିଲା ବେଳେ ଦୋହା 10 ଖରେ। ଶ୍ୟାମ ସୁରଭି ପୟ ବିଶଦ ଅତି ଗୁନଧ କରେ ହିଁ ସବପାନ ଗିରା ଗ୍ରାମ୍ୟ ସିୟ ରାମ ଯଶ ଗାୱହିଁ ସୁନହିଁ ସୁଜାନ 10 ଖ। ଏଠି ସେ କଳା ଗାଈର ଉଦାହରଣ ଦେଲେ, ଆଉ ନିଜ ଭାଷାକୁ ଗ୍ରାମ୍ୟ ମାନେ ଗାଉଁଲି କହୁଛନ୍ତି। ପୁଣି ସେହି ବିନମ୍ରତା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି ମନକୁ। କୁହନ୍ତୁ, ଏଡ଼େ ବଡ଼ ମହାକବି ନିଜ ଭାଷାକୁ ଗ୍ରାମ୍ୟ କାହିଁକି କହିବେ? ଏଇଟା କ'ଣ ସେତେବେଳର ଯୋଉ ପଣ୍ଡିତମାନଙ୍କର ସଂସ୍କୃତ ନିଷ୍ଠା ଥିଲା, ତାକୁ ଗୋଟେ ଚ୍ୟାଲେଞ୍ଜ, ନା ନିଜ କାବ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ଏକ ଉପାୟ? ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ। ଦେଖନ୍ତୁ, ପ୍ରଥମ କଥା ତ ହଁ, ଏହା ତାଙ୍କର ଅସାଧାରଣ ବିନମ୍ରତା। ସେ ନିଜକୁ ଜଣେ ବଡ଼ ପଣ୍ଡିତ, ଆଳଙ୍କାରିକ ଭାଷାର କବି ବୋଲି ଦେଖିବାକୁ ଚାହୁଁନାହାନ୍ତି। ଦ୍ୱିତୀୟରେ, ଏକଥା ବି ସତ ଯେ ତୁଳସୀଦାସ ସଂସ୍କୃତ ଜାଣିଥିଲେ ବି ରାମଚରିତମାନସକୁ ଲୋକଭାଷା ଅବଧିରେ ଲେଖିଲେ,
ଯାହାକୁ ସେତେବେଳାର କିଛି ରକ୍ଷଣଶୀଳ ପଣ୍ଡିତ ହୁଏତ ଗ୍ରାମ୍ୟ ବୋଲି କହିଥାନ୍ତେ। ଆଚ୍ଛା, ସମ୍ଭବ। ତେଣୁ ଏକ ପ୍ରକାରେ ସେ ଯେମିତି ସମାଲୋଚକମାନଙ୍କୁ ଆଗୁଆ ଜବାବ ଦେଉଛନ୍ତି। ଓହୋ। ଆଉ ଯୋଉ ଉପମାଟା ଦେଲେ ସେଇଟା ବହୁତ ଶକ୍ତିଶାଳୀ। ଦେଖନ୍ତୁ, କଳା ରଙ୍ଗର ଗାଈ ମାନେ ଶ୍ୟାମ ସୁରଭି, ତାର କ୍ଷୀର ମାନେ ପୟ, ସେଟା କ'ଣ କଳା? ନା, ନା, ଧଳା। ଏକଦମ ଧଳା, ନିର୍ମଳ, ବିଶଦ। ଆଉ ଅତ୍ୟଧିକ ଗୁଣକାରୀ, ଗୁଣଦ। ସମସ୍ତେ ଜାଣନ୍ତି ତାର ମୂଲ୍ୟ, ତେଣୁ ସମସ୍ତେ ତାକୁ ଆଦରରେ ପିଅନ୍ତି। କରହି ସବ ପାନ। ହଁ, ଠିକ୍। ଠିକ୍ ସେମିତି ମୋ ଭାଷା, ମୋ ଗିରା ହୁଏତ ବାହାରକୁ ସରଳ, ଗାଉଁଲି, ଗ୍ରାମ୍ୟ ଲାଗୁଥାଇପାରେ, କିନ୍ତୁ ଯେହେତୁ ତା ଭିତରେ ଅସଲ ଜିନିଷଟା ଅଛି, ମାତା ସୀତା ଆଉ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ଯଶ, ସିଓ ରାମ ଯଶ, ସେଥିପାଇଁ ଯୋଉମାନେ ବିବେକୀ, ଯୋଉମାନେ ଜ୍ଞାନୀ, ମାନେ ସୁଜାନ, ସେମାନେ ତାର ବାହାର ରୂପକୁ ଦେଖିବେନି। ସେମାନେ ତା ଭିତରର ଗୁଣ ପାଇଁ ନିଶ୍ଚୟ ତାକୁ ଆଦରରେ ଗାଇବେ ଆଉ ଶୁଣିବେ। ଗାଓ ହିଁ ଶୁଣ ହିଁ ସୁଜାନ। ବହୁତ ବଢ଼ିଆ। ଏଠି ମୁଖ୍ୟ କଥା ହେଲା, ଗୁଣ ପାତ୍ରରେ ନଥାଏ, ବସ୍ତୁରେ ଥାଏ। ଭାଷା ତ ଗୋଟେ ମାଧ୍ୟମ ମାତ୍ର। ଯଦି ବିଷୟବସ୍ତୁ ପବିତ୍ର ଆଉ ମହାନ, ତେବେ ମାଧ୍ୟମ ସରଳ ହେଲେ ବି ତାର ମୂଲ୍ୟ କମେନି, ବରଂ ଅଧିକ ଲୋକଙ୍କ ପାଖରେ ପହଞ୍ଚେ। ଏକଦମ ଠିକ୍। ବାହାର ଢାଙ୍କୁଣୀ ଅପେକ୍ଷା ଭିତର ଜିନିଷଟା ହିଁ ଅସଲ। ଏଇଟା ଖାଲି ସାହିତ୍ୟ ନୁହେଁ, ଜୀବନର ସବୁ କ୍ଷେତ୍ରରେ ଲାଗୁ ହେବ। ଆଉ ଏଇ ଯୋଉ ବିଷୟବସ୍ତୁର ମହତ୍ତ୍ୱ ଆଉ ଠିକ୍ ଜାଗା ବା ଆଧାରର ଗୁରୁତ୍ୱ କଥା ଆପଣ କହିଲେ, ସେଇଟାକୁ ତୁଳସୀଦାସ ଆହୁରି କିଛି ସୁନ୍ଦର ଉଦାହରଣ ଦେଇ ବୁଝେଇଛନ୍ତି ପରବର୍ତ୍ତୀ ଚୌପାଇଗୁଡ଼ିକରେ। ଦେଖିବା, ପ୍ରଥମ ଚୌପାଇଟି 1-10 ମଣି ମାଣିକ ମୁକୁତା ଛବି ଜୈସି, ଅହି ଗିରି ଗଜସିର ସୋହନ ତେସି। ନୃପ କିରୀଟ ତରୁଣୀ ତନୁ ପାଇ, ଲହହି ସକଲ ଶୋଭା ଅଧିକାଇ। ଏଠି ତ ମଣି, ମାଣିକ, ମୋତି ପରି ଦାମୀ ରତ୍ନ କଥା କୁହାଯାଇଛି। ଏଗୁଡ଼ାକ ତ ନିଜେ ବହୁତ ସୁନ୍ଦର। ତେବେ ଏଇ ଉଦାହରଣ ଦେଇ କବି କୋଉ ନୂଆ କଥା କହିବାକୁ ଚାହୁଁଛନ୍ତି? ଏଇଟା ଆଗ କଥା ସହ କେମିତି ଯୋଡ଼ା? ହଁ, ଏଠି କବି ଯୋଗ୍ୟ ଆଧାର ବା ଉପଯୁକ୍ତ ସଂଯୋଗର ଯୋଉ ମହତ୍ତ୍ୱ ଅଛି, ସେଟାକୁ ଆହୁରି ସ୍ପଷ୍ଟ କରୁଛନ୍ତି। ସେ କହୁଛନ୍ତି, ଦେଖ, ମଣି ହଉ, ମାଣିକ ହଉ କି ମୋତି ମାନେ ମୁକୁତା, ତାର ନିଜର ସୁନ୍ଦରତା, ତାର ଛବି ଯେତେ ଅଧିକ ହେଲେ ବି ସବୁ ଜାଗାରେ ସମାନ ଭାବରେ ଦେଖାଯାଏନି। ଆଚ୍ଛା। ଯଦି ସାପ ମୁଣ୍ଡରେ ଥିବା ମଣି ହେଲା ଅହି ମାନେ ସାପ, କି ପାହାଡ଼ ଉପରେ ମିଳୁଥିବା ମାଣିକ, ଗିରି ମାନେ ପର୍ବତ, କିମ୍ବା ହାତୀ ମୁଣ୍ଡର ମିଳୁଥିବା ଗଜମୁକ୍ତା, ଗଜ ମାନେ ହାତୀ, ସେସବୁ ଜାଗାରେ ତାର ସୁନ୍ଦରତା ସେତେଟା ଫୁଟି ଉଠିନି, ସୋହନ ତୈସି। ବୁଝିଲି। କିନ୍ତୁ ଯେତେବେଳେ ସେଇ ଦାମିକା ରତ୍ନଗୁଡ଼ାକ ଗୋଟେ ଠିକ୍ ଜାଗା ପାଆନ୍ତି, ଯେମିତିକି ରାଜାଙ୍କ ମୁକୁଟରେ, ନୃପ କିରୀଟ, କିମ୍ବା କୋଉ ସୁନ୍ଦରୀ ଯୁବତୀଙ୍କ ଦେହରେ ଗହଣା ହୋଇ ତରୁଣୀ ତନୁ ପାଇ, ସେତେବେଳେ ଯାଇ ସେଗୁଡ଼ାକ ତାଙ୍କର ପୁରା ସୁନ୍ଦରତା, ସକଳ ଶୋଭା ଆହୁରି ଅଧିକା ମାତ୍ରାରେ ଅଧିକାଇ ଦେଖେଇ ପାରନ୍ତି। ଲହି। ଓହୋ। ଏଇଟା ଆଗ ଦୁହା ଭାଷା ପ୍ରସଙ୍ଗ ସହ ଯୋଡ଼ି ହେଉଛି। ଯେମିତି ମଣି ଠିକ୍ ଜାଗାରେ ଅଧିକ ସୁନ୍ଦର ଦିଶେ, ସେମିତି ତୁଳସୀଦାସଙ୍କ ଗ୍ରାମ୍ୟ ଭାଷାରେ ଥିବା ରାମଯଶ ରୂପକ ରତ୍ନ, ଯୋଉ ସୁଜାନ ବା ଜ୍ଞାନୀ ଶ୍ରୋତାଙ୍କ ହୃଦୟ ରୂପକ ଠିକ୍ ଆଧାର ପାଇଲା, ସେଠି ତାର ପ୍ରକୃତ ମହତ୍ତ୍ୱ ଆଉ ସୁନ୍ଦରତା ପ୍ରକାଶ ପାଇବ। ଆଚ୍ଛା, ଏବେ ଯାଇ ପୁରା ସ୍ପଷ୍ଟ ହେଲା। ବସ୍ତୁର ନିଜସ୍ୱ ମୂଲ୍ୟ ସାଙ୍ଗକୁ ସେ କୋଉଠି ଅଛି ବା କାହା ସହ ଯୋଡ଼ି ହୋଇଛି, ଏ ଦୁଇଟା ମିଶି ତାର ପ୍ରକୃତ ପ୍ରଭାବ ତିଆରି କରନ୍ତି। ବଢ଼ିଆ କଥା। ଏହି ଉପଯୁକ୍ତ ସ୍ଥାନ ବା ପ୍ରସଙ୍ଗ କଥାଟାକୁ କବିତା ଉପରେ ଲଗାଇ ତୁଳସୀଦାସ ଆଗକୁ କହୁଛନ୍ତି 1-2 ତୈସେ ହିଁ ସୁକବି କବିତବୁଦ କହିଁ, ଉପଜାହିଁ ଅନତ ଅନତ ଛବି ଲହିଁ, ଭଗତି ହେତୁ ବିଧି ଭବନ ବିହାଇ, ସୁମିରତ ସାରଦ ଆବତୀ ଧାଇ। ଏଠି ତ ସିଧା କବିତା କଥା କହିଲେ। ଭଲ କବିଙ୍କ କବିତା ଗୋଟେ ଜାଗାରେ ଜନ୍ମ ହେଇ ଆଉ ଗୋଟେ ଜାଗାରେ ବେଶୀ ସୁନ୍ଦର ଲାଗେ, ଏଇଟା ବୁଝାପଡ଼ୁଛି। କିନ୍ତୁ ଦ୍ୱିତୀୟ ଧାଡ଼ିଟା ବଡ଼ ଆଶ୍ଚର୍ଯ୍ୟଜନକ। ଭକ୍ତି ପାଇଁ ମା ସରସ୍ୱତୀ ବ୍ରହ୍ମାଙ୍କ ଘର ଛାଡ଼ି ଦୌଡ଼ି ଆସିବେ, ଏଟାକୁ କ'ଣ ଆକ୍ଷରିକ ଭାବେ ନେବା, ନା ଏହାର କିଛି ଭିତର କଥା ଅଛି? ହଁ, ଏଇଟା ଗୋଟେ ବହୁତ ଗଭୀର ରହସ୍ୟ ଖୋଲୁଛି। ଦେଖନ୍ତୁ, ପ୍ରଥମ ଧାଡ଼ିରେ ସେଇ ଆଗ ଉଦାହରଣକୁ ସିଧା କବିତା ସହ ଯୋଡ଼ିଦେଲେ। ଯେମିତି ମଣି ରାଜାଙ୍କ ମୁକୁଟରେ ବେଶୀ ଚମକେ, ଠିକ୍ ସେମିତି ଯୋଉମାନେ ଜ୍ଞାନୀ, ବୁଧ, ସେମାନେ କହନ୍ତି ଯେ ଜଣେ ଭଲ କବି, ସୁକବି ଯୋଉ କବିତା ଲେଖନ୍ତି, ସେଇଟା ହୁଏତ ଗୋଟେ ପ୍ରସଙ୍ଗରେ ଅନତ ତିଆରି ଉପଯୋଗୀ ହୋଇଥାଏ।
କିନ୍ତୁ ଯେତେବେଳେ ସେଇ କବିତାଟାକୁ ଆଉ ଗୋଟେ ଅଧିକ ଉପଯୁକ୍ତ ଆହୁରି ଉଚ୍ଚ ପ୍ରସଙ୍ଗରେ ଅନତ ବ୍ୟବହାର କରାଯାଏ, ଯେମିତିକି ଭଗବାନଙ୍କ ଚର୍ଚ୍ଚା, ସତ୍ସଙ୍ଗ ବା ଭକ୍ତିମୟ ପରିବେଶରେ, ସେତେବେଳେ ତାର ଶୋଭା ଆଉ ଗଭୀରତା ଛବି ବହୁତ ବଢ଼ିଯାଏ। ଲହହିଁ। ଆଚ୍ଛା। ଏବେ ଆସିବ ଦ୍ୱିତୀୟ ଧାଡ଼ିକୁ। ଏଇଟାକୁ ଆକ୍ଷରିକ ଭାବେ ନ ନେଇ ଭାବ ଅର୍ଥରେ ବୁଝିବା ଦରକାର। ଏଇଟା ଭକ୍ତିର ଯୋଉ ଅପାର ଶକ୍ତି ଅଛି ତାର ମହତ୍ତ୍ୱକୁ ଦେଖାଉଛି। ଭକ୍ତି ହେତୁ ମାନେ କେବଳ ଭକ୍ତି ପାଇଁ। ଭକ୍ତ ଯଦି ନିଷ୍ଠାର ସହ ଡାକେ, ତାହେଲେ ବିଧି ଭବନ ମିହାଇ, ମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଘର, ଯେଉଁଠି ସରସ୍ୱତୀ ରହନ୍ତି ବୋଲି ବିଶ୍ୱାସ, ଛାଡ଼ି ସୁମିରତ ଶାରଦ ଆୱତି ଧାଇ, ମାନେ ସ୍ମରଣ କରିବା ମାତ୍ରେ ବିଦ୍ୟା ଆଉ ବାଣୀର ଦେବୀ ମା ସରସ୍ୱତୀ ଶାରଦ ନିଜେ ଦୌଡ଼ି ଧାଇ ଆସି ଭକ୍ତ କବିକୁ ସାହାଯ୍ୟ କରନ୍ତି। ଓହୋ। ଏହାର ଗୂଢ଼ ଅର୍ଥ ହେଲା, ଯଦି ପ୍ରକୃତ ଭକ୍ତି ଆଉ ନିଷ୍ଠା ଥାଏ, ତେବେ କବିତା ଲେଖିବା ପାଇଁ ଯୋଉ ପ୍ରେରଣା, ଯୋଉ ଜ୍ଞାନ, ଯୋଉ କହିବାର ଶକ୍ତି ଦରକାର, ସେଇଟା ଖାଲି ପରିଶ୍ରମ ବା ପାଣ୍ଡିତ୍ୟରୁ ଆସେନି। ସେଇଟା ଦୈବୀ କୃପା ଭାବେ ଭିତରୁ ପ୍ରେରଣା ଆକାରରେ ନିଜେ ନିଜେ ମିଳିଯାଏ। ସୃଜନଶୀଳତା ଗୋଟେ ଦିବ୍ୟ ଉପହାର ପରି ଆସେ। ଏହା ତ ବହୁତ ବଡ଼ ଆଶ୍ୱାସନା, ବିଶେଷ କରି ଯେଉଁମାନେ ଲେଖାଲେଖି ବା ଅନ୍ୟ କିଛି ସୃଜନ କାମ କରନ୍ତି। ଖାଲି ନିଜ ପ୍ରତିଭା ଉପରେ ଭରସା ନ କରି ଭକ୍ତି ଆଉ ଶ୍ରଦ୍ଧା ରଖିଲେ ଦୈବୀ ସାହାଯ୍ୟ ମିଳିପାରେ। ଆଉ ଏହି ଦୈବୀ କୃପା ଆଉ ଭକ୍ତି ପାଇଁ ସବୁଠୁ ଭଲ ବିଷୟ ହେଉଛି ନିଜେ ଭଗବାନଙ୍କର ଚରିତ। ଏକଥା ତୁଳସୀଦାସ ପରବର୍ତ୍ତୀ ଚୌପାଇ 1-3ରେ ସ୍ପଷ୍ଟ କରୁଛନ୍ତି। ରାମଚରିତ ସରବିନୁ ଅନହ୍ୱାଏ, ଶୋ ଶ୍ରମ ଯାଏ ନ କୋଟି ଉପାଏ। କବି କୋବିଦ ଅସହୃଦୟ ବିଚାରି, ଗାୱହିଁ ହରିଜସ୍ କଲିମଲ ହାରି। ଏଠି ରାମଚରିତ ସର, ରାମଚରିତ ରୂପକ ସରୋବର କଥା କୁହାଯାଉଛି। ଏଥିରେ ଗାଧୋଇଲେ ନାହିଁ ବିନୁ ଅନହ୍ୱାଏ ତ ଶ୍ରମ ଯାଏନି ବୋଲି କହିଲେ। ଏଠି ଶ୍ରମ ମାନେ କ'ଣ? ଖାଲି କବିତା ଲେଖିବାର ଦେହ କଷ୍ଟ, ନା ଏହାର କିଛି ମାନସିକ ବା ଆଧ୍ୟାତ୍ମିକ ଦିଗ ବି ଅଛି? ସର ମାନେ ତ ସରୋବର, ଠିକ୍। ରାମଚରିତ ସର ହେଲା ରାମକଥା ରୂପକ ସେଇ ପବିତ୍ର ମାନସ ସରୋବର। ଅନହ୍ୱାଏ ମାନେ ସ୍ନାନ କରିବା, ବୁଡ଼ ପକାଇବା। ତେଣୁ ପ୍ରଥମ ଲାଇନର ଅର୍ଥ ହେଲା, ଯଦି କେହି ଏଇ ରାମଚରିତ ରୂପକ ପବିତ୍ର ସରୋବରରେ ନିଜ ମନପ୍ରାଣକୁ ବୁଡ଼ଉନି, ସେଥିରେ ଗାଧୋଉନି, ତାହେଲେ ସୋ ଶ୍ରମନ୍ ଯାଇ ନ କୋଟି ଉପାଏ। ଏଠି ଶ୍ରମଟା ଖାଲି ଦେହ କଷ୍ଟ ନୁହେଁ, ଏଇଟା ମୁଖ୍ୟତଃ ମନର କ୍ଲାନ୍ତି, ଲେଖାଲେଖି କଲାବେଳର ଚାପ, ଅହଙ୍କାରରୁ ଆସୁଥିବା ବୋଝ ଆଉ ଆଧ୍ୟାତ୍ମିକ ଅଶାନ୍ତିକୁ ବୁଝଉଛି। ଓହୋ। ଏମିତି କଥା। ହଁ, କବିତା ଲେଖିବା ଗୋଟେ କଷ୍ଟକର ମାନସିକ ଆଉ ଆଧ୍ୟାତ୍ମିକ ସାଧନା ବି। ତୁଳସୀଦାସ କହୁଛନ୍ତି, କୋଟି କୋଟି ଅନ୍ୟ ଉପାୟ କଲେ ବି ଏଇ ଯୋଉ ଭିତରର କ୍ଲାନ୍ତି ଆଉ ଅଶୁଦ୍ଧି, ସେଇଟା ଦୂର ହେବନି ଯଦି ରାମ କଥାରେ ମନ ନ ଲାଗିଛି। ଆଚ୍ଛା, ଏଇ ଗଭୀର ସତ୍ୟଟାକୁ ହୃଦୟରେ ଭଲକରେ ବିଚାର କରି, ହୃଦୟ ବିଚାରି, ଯୋଉମାନେ କବି ଆଉ ପଣ୍ଡିତ, କବେ କୋବିଦମାନେ, ଯୋଉମାନେ ପ୍ରକୃତିରେ ଜ୍ଞାନୀ ଆଉ ବିବେକୀ, ସେମାନେ କ'ଣ କରନ୍ତି? ସେମାନେ ଗାୱହି ହରିଜସ କଲିମଲ ହାରି। ସେମାନେ କଳିଯୁଗର ସବୁ ପାପ, ଦୋଷ, ମଇଳା, କଲିମଲକୁ ଯିଏ ହରଣ କରନ୍ତି, ହାରି, ସେଇ ଭଗବାନ ହରି ମାନେ ଶ୍ରୀରାମଙ୍କର ପବିତ୍ର ଯଶ ଗାନ କରନ୍ତି। ଏମିତି କରି ସେମାନେ ଖାଲି ନିଜ ଲେଖାଲେଖିର କ୍ଲାନ୍ତିରୁ ମୁକ୍ତି ପାଆନ୍ତିନି, ହଁ, ବରଂ ନିଜକୁ ଆଉ ଶ୍ରୋତାମାନଙ୍କୁ ବି ପବିତ୍ର କରନ୍ତି, ଶାନ୍ତି ଦିଅନ୍ତି। ରାମକଥା ଖାଲି ମନୋରଞ୍ଜନ ନୁହେଁ, ଏଇଟା ଗୋଟେ ପବିତ୍ର କରିବାବାଲା, କ୍ଲାନ୍ତି ଦୂର କରିବାବାଲା ଆଉ ଆତ୍ମଶୁଦ୍ଧି କରିବାବାଲା ସାଧନା। ଏହା ଶୁଣି ମନକୁ ବହୁତ ଶାନ୍ତି ଲାଗୁଛି। ତାହେଲେ ଅର୍ଥ ହେଲା, ଆମେ ଯାହା ବି କାମ କରୁ, ବିଶେଷ କରି ଏମିତି ସୃଜନଶୀଳ କାମ, ଯଦି ଖାଲି ନିଜ ଅହଙ୍କାର ପାଇଁ ବା ଦୁନିଆର ଲାଭ ପାଇଁ କରୁ, ସେଇଟା କ୍ଲାନ୍ତି ଦେବ, ବାନ୍ଧିବ। ଏକଦମ। କିନ୍ତୁ ଯଦି ତାକୁ ଭଗବାନଙ୍କର ସ୍ମରଣ ସହ ଯୋଡ଼ିଦେବା, ତେବେ ସେଇଟା ମୁକ୍ତି ଆଉ ଆନନ୍ଦର ବାଟ ହୋଇଯିବ। କିନ୍ତୁ ସବୁ ବିଷୟ ତ ଏମିତି ଶାନ୍ତି ଦିଏନି। ତୁଳସୀଦାସ ପରବର୍ତ୍ତୀ ଚୌପାଇ 1-10-4ରେ ଗୋଟେ ସତର୍କବାଣୀ ଦେଉଛନ୍ତି ନା, କିହ୍ନେ ପ୍ରାକୃତ ଜନ ଗୁଣଗାନା, ଶେର ଧୁନି ଗିରା ଲଗତ ପଛିତାନା, ହୃଦୟ ସିନ୍ଧୁମତି ସିପ ସମାନା, ସ୍ୱାତି ଶାରଦା କହିଁ ସୁଜାନା। ଏଠି ପ୍ରଥମ ଲାଇନରେ କହିଲେ ଯେ ପ୍ରାକୃତ ଜନମାନେ ସାଧାରଣ ସଂସାରୀ ଲୋକଙ୍କର ଗୁଣ ଗାଇଲେ ପରେ ମୁଣ୍ଡ ବାଢ଼େଇ ପସ୍ତେଇବାକୁ ପଡ଼େ। ଏଇଟା ଟିକେ କଠୋର ଶୁଭୁନି କି? ମଣିଷର ପ୍ରଶଂସା କରିବାରେ କ'ଣ ଏତେ ଭୁଲ? ଆଉ ଦ୍ୱିତୀୟ ଧାଡ଼ିରେ ବହୁତ ସୁନ୍ଦର ଉପମା ଦେଇଛନ୍ତି ହୃଦୟ, ବୁଦ୍ଧି ଆଉ ସରସ୍ୱତୀଙ୍କୁ ନେଇ। ଏ ଦୁଇଟା ଭିତରେ କ'ଣ ସମ୍ପର୍କ? ଆପଣଙ୍କର ପ୍ରଶ୍ନଟା ଠିକ୍ ଜାଗାରେ।
ପ୍ରଥମ ଶୁଣାରେ କଠୋର ଲାଗିପାରେ, କିନ୍ତୁ ତୁଳସୀଦାସ କ'ଣ କହିବାକୁ ଚାହୁଁଛନ୍ତି ସେଇଟା ବୁଝିବାକୁ ପଡ଼ିବା। ପ୍ରାକୃତ ଜନ କହିଲେ ସେ ସାଧାରଣ ମଣିଷକୁ ଘୃଣା କରୁନାହାନ୍ତି। ଆଚ୍ଛା। ସେ ବୁଝାଉଛନ୍ତି ସେଇ ଲୋକମାନଙ୍କୁ ଯେଉଁମାନେ ମାୟା, ମୋହ, ଅହଙ୍କାର ପରି ସଂସାରୀ ଗୁଣରେ ବାନ୍ଧି ହେଇଛନ୍ତି। ଆଉ ଏ ସଂସାରୀ ଗୁଣଗୁଡ଼ାକ କ'ଣ? ସେଗୁଡ଼ାକ ସବୁବେଳେ ରହେନି, ବଦଳୁଥାଏ, ପ୍ରାୟତଃ ଦୋଷ ବି ଥାଏ। ହଁ, ଠିକ୍। ତେଣୁ ଯେତେବେଳେ ଜଣେ କବି ବା ଲେଖକ ଖାଲି ଏଇ କ୍ଷଣସ୍ଥାୟୀ ସଂସାରୀ ଗୁଣ ବା ଲୋକଙ୍କର ଗୁଣଗାନ କରନ୍ତି, ଗୁଣଗାନ। କିଛିଦିନ ପରେ ସେ ଗୁଣ ବଦଳିଯାଏ ବା ସେ ଲୋକର ଦୋଷ ଦେଖାଯାଏ। ସେତେବେଳେ କବିଙ୍କୁ ନିଜ କଥା ପାଇଁ ଲାଜ ଲାଗେ, ମୁଣ୍ଡ ପିଟି ଶିରଧୁନି ପସ୍ତେଇବାକୁ ପଛିତାନା ପଡ଼େ ଯେ କାହିଁକି ଏମିତି ଗୋଟେ ଅନିତ୍ୟ ଜିନିଷ ପଛରେ ନିଜ ପ୍ରତିଭା ଖର୍ଚ୍ଚ କଲି। ଓହୋ, ଏମିତି କଥା। ଏହାର ଉଲ୍ଟା ଦିଗରେ ଭଗବାନଙ୍କ ଗୁଣ ତ ସବୁବେଳେ ରହିବ, ସତ୍ୟ ଓ ମଙ୍ଗଳକାରୀ। ତେଣୁ ତାଙ୍କ ଗୁଣ ଗାଇଲେ କେବେ ପସ୍ତେଇବାକୁ ପଡ଼ିବନି। ବୁଝିଲି। ମୋ ଧାଡ଼ିର ଉଲ୍ଟା କଥା କହୁଛି, ମାନେ କେମିତି ଭଲ ଆଉ ସବୁଦିନିଆ କବିତା ତିଆରି ହୁଏ। ଏଠି କବି ଗୋଟେ ବହୁତ ପ୍ରସିଦ୍ଧ ଆଉ ଗଭୀର ରୂପକ ଅଳଙ୍କାର ବ୍ୟବହାର କରିଛନ୍ତି। ଜ୍ଞାନୀ ଲୋକମାନେ ସୁଜାନା କୁହନ୍ତି, ଭଲ କବିତା ପାଇଁ କିଛି ଜିନିଷ ଦରକାର। କ'ଣ ସେ ଜିନିଷ? ପ୍ରଥମେ ହୃଦୟ ସିନ୍ଧୁ। ହୃଦୟଟା ସମୁଦ୍ର ପରି ବିଶାଳ, ଗଭୀର, ଶାନ୍ତ ଆଉ ନିର୍ମଳ ହେବା ଦରକାର। ଦ୍ୱିତୀୟରେ ମତି ଶିପ ସମାନା। ବୁଦ୍ଧିଟା ମତି ଶାମୁକା ଶିପ ପରି ଗ୍ରହଣ କରିବାକୁ ପ୍ରସ୍ତୁତ ରହିବା ଦରକାର। ଠିକ୍ ସମୟରେ ଖୋଲିପାରିବ ଆଉ ମୂଲ୍ୟବାନ ଜିନିଷକୁ ଧରି ରଖିପାରିବ। ତୃତୀୟରେ ସ୍ୱାତି ଶାରଦା। ନିଜେ ଦେବୀ ସରସ୍ୱତୀ ଶାରଦା, ଯିଏ କଥା ଆଉ ଜ୍ଞାନର ଦେବୀ, ତାଙ୍କ କୃପା ସ୍ୱାତି ନକ୍ଷତ୍ରର ବର୍ଷା ପାଣି ପରି ହେବା ଦରକାର। କାରଣ ବିଶ୍ୱାସ ଅଛି ଯେ କେବଳ ସ୍ୱାତି ନକ୍ଷତ୍ରର ବର୍ଷା ପାଣି ଶାମୁକା ଭିତରେ ପଡ଼ିଲେ ଯାଇ ମୋତି ତିଆରି ହୁଏ। ବାପ୍ରେ, କି ଅଦ୍ଭୁତ ରୂପକ! ହୃଦୟ ସମୁଦ୍ର ପରି, ବୁଦ୍ଧି ଗ୍ରହଣ କରିବାକୁ ପ୍ରସ୍ତୁତ ଶାମୁକା ପରି, ଆଉ ମା ସରସ୍ୱତୀଙ୍କ କୃପା ସେଇ ବିରଳା ସ୍ୱାତି ବର୍ଷା ପରି। ଏଇଟା ତ ସୃଜନଶୀଳତାର ପୁରା ସୂତ୍ରଟାକୁ ଏକାଠି କରିଦେଲା। କିନ୍ତୁ ଏ ରୂପକଟା ଏବେ ବି ଅଧୁରା ଲାଗୁଛି। ସ୍ୱାତି ବର୍ଷା ପଡ଼ିଲେ କ'ଣ ହବ? ସେ କଥା ନିଶ୍ଚୟ ପରବର୍ତ୍ତୀ ଆଉ ଆଜି ଆମର ଆଲୋଚନାର ଶେଷ ଚୌପାଇ 1-10-5ରେ ଥିବ। ସେହି ଚୌପାଇଟି ହେଉଛି ଯୋଉଁ ବରସେଇ ବର ବାରି ବିଚାରୁ, ହୋହି କବିତା ମୁକୁତାମ୍ ମଣି ଚାରୁ। ଏକଦମ ଠିକ୍। ଏଠି ସେ ରୂପକଟା ପୂରା ହେଉଛି, ଆଉ ଭଲ କବିତା ତିଆରିର ଶେଷ ରହସ୍ୟ ଖୁଲିଯାଉଛି। ଯୋଉଁ ବରସେଇ, ଯଦି ବର୍ଷା ହୁଏ, କୋଉ ବର୍ଷା? ବର ବାରି ବିଚାରୁ, ସବୁଠୁ ଭଲ, ପାଣି, ବାରି, ଯାହାକି ଉତ୍ତମ ବା ସାତ୍ତ୍ୱିକ ଚିନ୍ତାଧାରା ବିଚାରୁ ରୂପକ। ଏଇଟା ସେଇ ସ୍ୱାତି ନକ୍ଷତ୍ରର ପାଣି ଯାହା ଦେବୀ ସରସ୍ୱତୀଙ୍କ କୃପାର ଚିହ୍ନ, କିନ୍ତୁ ଏଥିରେ ଭଲ ଚିନ୍ତା ବି ମିଶି ରହିଛୁ। ଆଚ୍ଛା। ତେବେ ଯଦି ସେଇ ହୃଦୟ ରୂପକ ସମୁଦ୍ରରେ, ବୁଦ୍ଧି ରୂପକ ସେଇ ଗ୍ରହଣ କରିବାକୁ ପ୍ରସ୍ତୁତ ଶାମୁକା ଉପରେ ଦେବୀ ସରସ୍ୱତୀଙ୍କ କୃପାରୂପକ ସେ ଭଲ ଚିନ୍ତାଧାରାଯୁକ୍ତ ସ୍ୱାତି ପାଣି ବର୍ଷା ହୁଏ, ତାହେଲେ ଯାଇ ହୋହି କବିତ ମୁକୁତାମଣି ଚାରୁ। ସୁନ୍ଦର ଚାରୁ କବିତା ରୂପକ ମୂଲ୍ୟବାନ ମୋତି ମୁକୁତାମଣି ତିଆରି ହୋଇ ହୁଏ। ବାଃ! ଏହାର ପୁରା ଅର୍ଥ ହେଲା, ମହାନ କବିତା ବା କଳାକୃତି ଖାଲି କୌଶଳ, ପରିଶ୍ରମ ବା ବୁଦ୍ଧିର ଖେଳ ନୁହେଁ। ଏହା ପାଇଁ ଦରକାର 1. ଗୋଟେ ବିଶାଳ, ଗଭୀର, ଶାନ୍ତ ଆଉ ନିର୍ମଳ ହୃଦୟ ସିନ୍ଧୁ। 2. ଗୋଟେ ଗ୍ରହଣ କରିବାକୁ ପ୍ରସ୍ତୁତ, ତୀକ୍ଷ୍ଣ ଆଉ ଖୋଲା ବୁଦ୍ଧି ଶିପ। 3. ଉଚ୍ଚ, ସାତ୍ତ୍ୱିକ ଆଉ ଶ୍ରେଷ୍ଠ ଚିନ୍ତାଧାରା ବରବାରି ବିଚାରୁ। ଆଉ 4. ସବୁଠୁ ବଡ଼ କଥା, ଦୈବିକ କୃପା ବା ମା ସରସ୍ୱତୀଙ୍କ ଆଶୀର୍ବାଦ ସ୍ୱାତି। ଆଚ୍ଛା। ଏଇ ସବୁ ଜିନିଷ ଠିକ୍ ସମୟରେ, ଠିକ୍ ମାତ୍ରାରେ ଯେତେବେଳେ ମିଶିବ, ସେତେବେଳେ ଯାଇ ମୋତି ପରି ଅମୂଲ୍ୟ, ସବୁଦିନିଆ ଆଉ ସୁନ୍ଦର କବିତା ତିଆରି ହେବା ସମ୍ଭବ। ତୁଳସୀଦାସ ନିଜେ ଏଇ ସବୁ ଗୁଣର ଅଧିକାରୀ ଥିଲେ। ସେଇଥିପାଇଁ ତ ସେ ରାମଚରିତମାନୁଷ ପରି ମୁକ୍ତାମଣି ତିଆରି କରିପାରିଲେ। ତୁଳସୀଦାସ କେତେ ସରଳ ଭାଷାରେ, କେତେ ସୁନ୍ଦର ଉପମା ଦେଇ ସୃଜନଶୀଳତାର ଏତେ ଗଭୀର ରହସ୍ୟକୁ ବୁଝେଇ ଦେଇଛନ୍ତି। ଏଇଟା ତ ଖାଲି କବିତା ଲେଖିବା ପାଇଁ ନୁହେଁ, ଯେକୌଣସି ବଡ଼ କାମ କରିବାକୁ ହେଲେ ଏଇ ସୂତ୍ର କାମରେ ଆସିବ। ବିଶାଳ ହୃଦୟ, ତୀକ୍ଷ୍ଣ ବୁଦ୍ଧି, ଭଲ ଚିନ୍ତା ଆଉ ଭଗବାନଙ୍କ କୃପା। ତେବେ ଆଜିର ଏଇ ବିସ୍ତୃତ ଆଲୋଚନାରୁ ଆମେ ଗୋସ୍ୱାମୀ ତୁଳସୀଦାସଙ୍କର ଏ ଅମୂଲ୍ୟ ବାଣୀରୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଶିଖିଲେ। ଯଦି ମନେ ପକେଇବା, ହଁ, ନିଶ୍ଚୟ। ପ୍ରଥମେ ଭଗବାନଙ୍କ ନାମ ବା ଯଶ ସହ ଯୋଡ଼ି ହେଲେ ସାଧାରଣ ଜିନିଷ ବି ଅସାଧାରଣ ହୋଇଯାଏ, ସେଇ ମଳୟ ଆଉ କାଠ ପରି।
ଠିକ୍। ଦ୍ୱିତୀୟରେ ବାହାର ରୂପ ବା ଭାଷା କେମିତି ଅଛି ତାଠୁ ବେଶି ଜରୁରୀ ହେଉଛି ଭିତରର କଥା, ମାନେ ବିଷୟବସ୍ତୁ କେତେ ପବିତ୍ର ଆଉ ଭଲ, ସେଇ କଳା ଗାଈ ଆଉ ଧଳା କ୍ଷୀର ପରି। ହଁ, ସେଇଟା ବି ଗୁରୁତ୍ୱପୂର୍ଣ୍ଣ। ତୃତୀୟରେ କୌଣସି ଜିନିଷ ବା ଭାବନାର ପ୍ରକୃତ ସୁନ୍ଦରତା ଆଉ ପ୍ରଭାବ ସେତେବେଳେ ଜଣାପଡ଼େ ଯେତେବେଳେ ତାକୁ ଠିକ୍ ଜାଗା, ଠିକ୍ ଆଧାର ବା ଠିକ୍ ପ୍ରସଙ୍ଗ ମିଳେ, ସେଇ ମଣି ଆଉ ମୁକୁଟ ପରି। ଆଜ୍ଞା। ଚତୁର୍ଥରେ ଯଦି ନିଷ୍ଠାର ସହ ଭକ୍ତି କରାଯାଏ ତେବେ ଦୈବୀ ପ୍ରେରଣା ଆଉ ସାହାଯ୍ୟ ମିଳେ। ଆଉ ରାମକଥା ରୂପକ ସରୋବରରେ ମନ ବୁଡ଼େଇଲେ ସବୁ ମାନସିକ ଆଉ ଆଧ୍ୟାତ୍ମିକ କଷ୍ଟ ଦୂର ହୁଏ। ହଁ, ଏହା ଏକ ବିଶେଷ କଥା। ଆଉ ପଞ୍ଚମରେ ସବୁଠୁ ଭଲ ଯୁଗ ଯୁଗ ପାଇଁ ରହିବା ଭଳି କାମ କରିବାକୁ ହେଲେ ବିଶାଳ ହୃଦୟ, ଗ୍ରହଣ କରିବାକୁ ପ୍ରସ୍ତୁତ ବୁଦ୍ଧି, ଭଲ ଚିନ୍ତା ଆଉ ଭଗବାନଙ୍କ କୃପା ଏସବୁର ମିଳନ ନିହାତି ଦରକାର। ସେ ସମୁଦ୍ର, ଶାମୁକା, ସ୍ୱାତିମୋତି ପରି। ବହୁତ ସୁନ୍ଦର ଭାବରେ ସାରାଂଶ କରେ। ଆଶା କରୁଛୁ ଆଜିର ଏହି ଆଲୋଚନା ଆମର ଶ୍ରୋତାବନ୍ଧୁମାନଙ୍କୁ ନିଶ୍ଚୟ କିଛି ନୂଆ ଦିଗ ଦେଖେଇଥିବ ଆଉ ରାମଚରିତ ମାନସର ମଧୁରତାକୁ ଅନୁଭବ କରିବାରେ ସାହାଯ୍ୟ କରିଥିବ। ଯଦି ଏ ଆଲୋଚନାଟି ସତରେ ଭଲ ଲାଗିଲା ତେବେ ଏହାକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, କାରଣ ଆପଣମାନଙ୍କ ପ୍ରୋତ୍ସାହନ ହିଁ ଆମକୁ ଆଗକୁ ବଢ଼ିବାକୁ ବଳ ଦିଏ। ହଁ, ଏହା ଆମ ପାଇଁ ବହୁତ ମୂଲ୍ୟବାନ। ଆଉ ଏହି ଜ୍ଞାନର ଆଲୋକକୁ ଅନ୍ୟ ଶ୍ରଦ୍ଧାଳୁ, ଜ୍ଞାନୀ ବନ୍ଧୁ ଆଉ ପରିବାର ଲୋକଙ୍କ ସହିତ ସେୟାର କରନ୍ତୁ, ଯେମିତି ଅଧିକରୁ ଅଧିକ ଲୋକ ଏହି ଅମୃତ ପରି ଜ୍ଞାନର ସ୍ୱାଦ ପାଇପାରିବେ। ପ୍ରଭୁ ଶ୍ରୀରାମଙ୍କ କୃପା ସମସ୍ତଙ୍କ ଉପରେ ରହୁ। ନିଜର ଭକ୍ତି, ଶ୍ରଦ୍ଧା ଆଉ ଏ ଆଲୋଚନା ବିଷୟରେ ମତାମତ ଜଣାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଅନୁରୋଧ କରୁଛୁ। ଆପଣଙ୍କର ପ୍ରତିଟି କଥା ଆମ ପାଇଁ ବହୁମୂଲ୍ୟ। ହଁ, ଆମେ ଜାଣିବାକୁ ଚାହିଁବୁ। ରାମଚରିତ ମାନସ ତ ଗୋଟେ ଅସରନ୍ତି ଜ୍ଞାନ ସମୁଦ୍ର। ଏଥିରେ ବୁଡ଼ ପକେ ମୋତି ସାଉଁଟିବାର ଏ ଯାତ୍ରା ଆମେ ଆଗକୁ ବି ଜାରି ରଖିବୁ। ନିଶ୍ଚୟ। ଆଗାମୀ ଦୋହା ବା ପ୍ରସଙ୍ଗର ଆଲୋଚନା ଶୁଣିବା ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳୀ, ଆମ ମାଟିର ସ୍ୱର।